हेलो बन्धुगण संख्या पद्धति अर्थात नम्बर्स सिस्टम र यही भिडियो त स्वागत आज आम घातांक नियम अर्थात ल अफ एक्सपोनेन्स फर रियल नम्बर्स उप प्रश्न प्रश्नर समाधान आरम्भ प्रथम प्रश्न मान जाँतु पहिला ପ୍ରଥମ ସଂଖ୍ୟାରେ ୱାନ୍ ପଏଣ୍ଟ ନାଇନ୍ ସିକ୍ସର ଘାତ ୱାନ୍ ବାଇ ଟୁ ଅଟେ ଅର୍ଥାତ୍ ଏଠାରେ ଆମେ ୱାନ୍ ପଏଣ୍ଟ ନାଇନ୍ ସିକ୍ସର ବର୍ଗମୂଳ ଜାଣିବା ଏହାକୁ ଆମେ ମୂଳକରେ ଏହିପରି ଲେଖିବା ଗତ ଅଧ୍ୟାୟରେ ଆମେ ଦଶମିକ ସଂଖ୍ୟା ଗୁଡ଼ିକର ବର୍ଗମୂଳ ବିଷୟରେ ଶିଖିଲେ ଆମେ ତାହାକୁ ଏପରି ସମାଧାନ କରିବା ତା'ର ବର୍ଗମୂଳ ହେଲା ୱାନ୍ ପଏଣ୍ଟ ଫୋର୍ ଅନ୍ୟ ଏକ ସଂଖ୍ୟାର ଘନମୂଳ ଜାଣିବା ଏହାକୁ ଆମେ ମୂଳକରେ ଏପରି ଲେଖିବା ଓ ଏହି ଭାବରେ ତା'ର ମାନ ଆମକୁ ମିଳିବ ତିନି ଏଠାରେ ପଚିଶର ଘାତ ତିନି ବାଇ ଦୁଇ ଅଟେ ଏହାକୁ ଆମେ ବନ୍ଧନୀ ଭିତରେ ପଚିଶର ଘାତ ୱାନ୍ ବାଇ ଟୁ ପୁଣି ସବୁ ଘାତରେ ତିନି ଏହିପରି ଲେଖିବା

ধনাত্মক সংখ্যা লা কিন্তু এঠারে একাআশি ঘাতরে ঋণ ওয়ান বাই চারি অটে আমি এখন এপরি লেখা একাশি ঘাত এক বাই চারি অর্থাৎ একাশি চারি ভাগমূল এপরি লেখা আমুকু তিনির ঘাত ঋণ এক মিলা আমি ଏପରି ବି ଲେଖିପାରିବା ବନ୍ଧୁଗଣ ଆମେ ଘାତାଙ୍କ ନିୟମର ଉପଯୋଗ କରି ଏପରି ସରଳ ବି କରିପାରିବା ଉଭୟ ଜାଗାରେ ଆମକୁ ଉତ୍ତର ଏକ ବାଇ ତିନି ମିଳିବ ତେବେ ଚାଲ ଆମେ ଅନ୍ୟ ପ୍ରଶ୍ନରେ ଘାତାଙ୍କ ନିୟମର ପ୍ରୟୋଗ କରି କିଛି ପ୍ରଶ୍ନକୁ ସରଳ କରିବା ଏହାକୁ ଦେଖ ଏଠାରେ

ଘାତ ଏଇଟ୍ ବାଇ ଟୁ ଏହାକୁ ୱାନ୍ ପଏଣ୍ଟ ସିକ୍ସ ଘାତ ଚାରି ବି ଲେଖିପାରିବା ଦ୍ୱିତୀୟ ସଂଖ୍ୟା ଏହାକୁ ସରଳ କରିବା ଟିକିଏ ସହଜ ଏଠାରେ ଆମେ ଘାତାଙ୍କର ଏହି ନିୟମର ଉପଯୋଗ କରିବା ଏଠାରେ ଏ ଇଜିକଲ୍ ଟୁ ନାଇନ୍ ପି ଇଜିକଲ୍ ଟୁ ୱାନ୍ ବାଇ ଥ୍ରୀ ଓ କ୍ୟୁ ଇଜିକାଲ୍ ଟୁ ଫାଇବ୍ ଅଟେ ଏବେ ଏହା ଏମିତି ହେବ ନଅ ଘାତ ଫାଇଭ୍ ବାଇ ଥ୍ରୀ ଏହାକୁ ଦେଖନ୍ତୁ ଏଥିରେ ବି ଆଧାର ସମାନ ଓ ଘାତାଙ୍କ ଅଲଗା ଅଲଗା ସେଥିପାଇଁ ଆମେ ଏହାକୁ ଘାତାଙ୍କର ଏହି ନିୟମ ଉପଯୋଗ କରି ସରଳ କରିଦେବା ଏବେ ଏହାକୁ ପାଞ୍ଚ ଘାତ ଏକ ବାଇ ଦୁଇ ଋଣ

ଏବେ ଶେଷ ସଂଖ୍ୟାକୁ ଦେଖ ଏଥିରେ ଆଧାର ଅଲଗା ଅଲଗା ଅଛି ଓ ଘାତାଙ୍କ ସମାନ ଅଟେ ଏଠାରେ ଆମେ ଘାତାଙ୍କର ଏହି ନିୟମ ଉପଯୋଗ କରିବା ଏଠାରେ ଏ ଇଜିକାଲ ଟୁ ତିନି ବି ଇଜିକାଲ ଟୁ ପାଞ୍ଚ ଓ ପି ଅଟେ ଇଲେଭେନ୍ ବାଇ ଥ୍ରୀ ଆମକୁ ମିଳିଲା ତିନି ଯୁକ୍ତ ପାଞ୍ଚ ଘାତ ଏଗାର ବାଇ ତିନି ଏହାକୁ ପନ୍ଦର ଘାତ एगार बी प्रकार अध्याय बी आज आम घाता नियम अर्थात ल अफ एक्सपोनेंस फर रियल नंबर्स कि प्रश्नर समाधान करें आगामी भिडरे पिछले देखा धन्यवाद